ତମ ଦି ଜଣଙ୍କର ମାସ ପୁରିଲାଣି, ଟ୍ୟୁସନ ଦରମା ଦବନି କିରେ? ଦିଦି, 5 ଦିନ ହବ ପା ଲାଇନ ନାହିଁ। ଆରେ, ମୁଁ ତୋର ଟ୍ୟୁସନ ଦରମା କଥା କହୁଛି, ତୁ ଲାଇନ କଥା କଣ କହୁଛୁ? ଦିଦି, ଆମର କି ଦୋକାନ? ଜେରକ୍ସ ଦୋକାନ। ଲାଇନ ନାହିଁ, ଜେରକ୍ସ କେମିତି ହବ? ଲାଇନ ନାହିଁ, ବେପାର ନାହିଁ। ବାପା କହିଲେ ବେପାର ଟିକେ ଭଲରେ ଚାଲୁ, ତମ ପଇସା ଦେଇଦେବେ ଆଉ। ହଉ, ଠିକ ଅଛି। ଦିଦି, ମୁଁ ଟିକେ ବାଥରୁମରେ ଅଛି। ହଉ ଯା, ଜଲ୍ଦି ଆ, ପାଠ ପଢା ହବ। ଜଟିଆ, ତୋର କଣ ଖବର? ହଁ, ଭଲ ଆଉ। ହେ, ମୁଁ ଟ୍ୟୁସନ ଦରମା କଥା ପଚାରୁଛି, କେବେ ଦବୁ? ଆରେ, ଅନଉଛୁ କଣ? କେବେ ଟ୍ୟୁସନ ଦରମା ଦବୁ କହୁନୁ? ଛୁବୁ ନାହିଁ କିଛି। ଆରେ, ଟ୍ୟୁସନ ଦରମା କେବେ ଦବୁ? ହେ, ମତେ କିଛି ଛୁବୁ ନାହିଁ। ହଇରେ ଗାଲୁଆ, ତତେ ଶୁଭୁନି? ମିଛ କଣ କହୁଛୁ? ଛତରେ କହୁଛି, ଏ ଜାଗାରେ ବସିଲା ବେଳକୁ କିଛି ଚୁବା ନାହିଁ। ଅନେଇଲୁ ଜଟିଆ, ମଜା କରୁଛୁ ମୋ ସହ? ଆରେ ଜଟିଆ, ଇଏ କଣ ହଉଛି? ଏବେ କୁହ, କାଲି ସ୍କୁଲ ଛୁଟି ହେଲା ପରେ ଆମ ସେ ପିତି ଚାଲଙ୍କ ଚ ଲାତିନି ଗଲେ କଣ କାଲୁଥିଲା? କହୁନ, କଣ କାଲୁଥିଲା? ସତରେ ଜଟିଆ, ସେ ଜାଗାରେ ବସିଲେ ଆଉ କିଛି ଶୁଭୁନି।